ଦେଖ ସେ, ମୋତେ ସତ କୁହ, ତମେ ପୂଜାକୁ ଭଲ ପାଉଛ? ସତ କୁହ ସେ, ତମକୁ ପୂଜା ରାଣୀ? ହଁ ହଁ ମାନେ ମାନେ ନାନୀ, ମୁଁ ଝାନ୍ସି ରାଣୀକୁ ଭଲ ପାଉଛି। ହେଲେ ନାନୀ ନାନୀ, ମୋ ମୁଣ୍ଡରେ ହାତ ରଖି କୁହ, ମୋ ରାଣ ଖାଇ କୁହ, ତମେ ଝାନ୍ସି ରାଣୀଙ୍କୁ ଏଇ କଥା ବିଲୁକୁଲ ବି କହିବନି। ଝିଅ ଆମର ନୂଆ ବୋହୂ, ଆଜି ରାତି 8ଟା ତରଙ୍ଗ ଓ ତରଙ୍ଗ ପ୍ଲସ୍ ରେ।